ରାବଣର ଆୟୁର୍ବେଦରେ ଗଭୀର ଜ୍ଞାନ ଥିବାରୁ ସେଥିପାଇଁ ସେ ଅଶୋକ ବାଟିକା ତିଆରି କରିଥିଲା। ମାତା ସୀତାଙ୍କୁ ଅଶୋକ ବାଟିକାରେ ରଖିଲେ ହିଁ ସେ ସୁସ୍ଥ ରହିବେ ଓ ତାଙ୍କୁ କୌଣସି ସ୍ତ୍ରୀ ରୋଗ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ବାସ୍ତୁବିଜ୍ଞାନୀ ଅଶୋକ ବୃକ୍ଷର ଅନେକ ପ୍ରଶଂସା କରିଥାନ୍ତି। ବ୍ରହ୍ମହତ୍ୟା ପାପ ଅର୍ଜନ କରିଥିବା ହେତୁ କୁଳଗୁରୁ ବଶିଷ୍ଠଙ୍କ ପରାମର୍ଶ କ୍ରମେ ଭଗବାନ ରାମଚନ୍ଦ୍ର ସପରିବାର ଏକାମ୍ର ବନକୁ ଆସି ପ୍ରଭୁ ଲିଙ୍ଗରାଜଙ୍କର ପୂଜା ଅର୍ଚ୍ଚନା କରିଥିଲେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସଭିଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଅଶୋକ ବାଟିକାର କିଛି ଅଜଣା ଅଶୁଣା ରହସ୍ୟ ବିଷୟରେ ଚର୍ଚ୍ଚା କରିବା, ଯାହା କୌଣସି ଟିଭି ସିରିଏଲ, ସିନେମା କିମ୍ବା ସୋସିଆଲ ମିଡିଆରେ କ୍ୱଚିତ ଚର୍ଚ୍ଚା। ରାବଣର ଆୟୁର୍ବେଦରେ ଗଭୀର ଜ୍ଞାନ ଥିବାରୁ ଉତ୍ତମ ସ୍ୱାସ୍ଥ୍ୟ ଲାଭ ଓ ନିରୋଗ ଜୀବନଯାପନର ରହସ୍ୟ ତାକୁ ଭଲ ଭାବେ ଜଣାଥିଲା। ସେଥିପାଇଁ ସେ ଅଶୋକ ବାଟିକା ତିଆରି କରିଥିଲା। ଅଶୋକ ବୃକ୍ଷ ସକାରାତ୍ମକ ବାତାବରଣ ସୃଷ୍ଟି କରିଥାଏ। ଏହା ଶୋକ ଦୂର କରିଥାଏ ବୋଲି ପୌରାଣିକ ମତ ରହିଛି। ରାବଣ ନିଜର ମୁକ୍ତି ସକାଶେ ମାତା ସୀତାଙ୍କୁ ଅପହରଣ କରିଥିଲା ଆଉ ଜାଣିଥିଲା ଦୁଃଖୀ ଥିବା ମାତା ସୀତାଙ୍କୁ ଅଶୋକ ବାଟିକାରେ ରଖିଲେ ହିଁ ସେ ସୁସ୍ଥ ରହିବେ ଓ ତାଙ୍କୁ କୌଣସି ସ୍ତ୍ରୀ ରୋଗ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏପରି ତ ଆହୁରି ଅନେକ କାରଣ ରହିଛି ମାତା ସୀତାଙ୍କୁ ଅଶୋକ ବାଟିକାରେ ରଖିବା ପଛରେ। ତନ୍ମଧ୍ୟରୁ ଏହା ଗୋଟେ ପ୍ରମୁଖ କାରଣ ଅଟେ। ଆଜିର ସମୟରେ ବାସ୍ତୁବିଜ୍ଞାନୀ ଅଶୋକ ବୃକ୍ଷର ଅନେକ ପ୍ରଶଂସା କରିଥାନ୍ତି, କାରଣ ଏହା ଯେଉଁଠି ଲାଗିଥାଏ ସେ ସ୍ଥାନର ବାତାବରଣକୁ ସକାରାତ୍ମକ ହୋଇଯାଏ। ଏ ଥିଲା ଅଶୋକ ବୃକ୍ଷର ଉପକାରିତା। ଏବେ ଚାଲନ୍ତୁ ଜାଣିବା ଅଶୋକାଷ୍ଟମୀ ବିଷୟରେ। ପୁରାଣ ଅନୁଯାୟୀ ରାବଣ ଦ୍ୱାରା ଅପହୃତା ମାତା ସୀତା ଅଶୋକ ବନରେ ଥିବା ସମୟରେ ପୁନର୍ବସୁ ନକ୍ଷତ୍ରଯୁକ୍ତ ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥିରେ ପ୍ରଭୁ ରାମଙ୍କ ସହିତ ପୁନର୍ମିଳନ ପାଇଁ ସେ ଅଶୋକ ବୃକ୍ଷ କଢ଼ି ଦ୍ୱାରା ଶିବ ଆରାଧନା କରିଥିଲେ। ସେହି ପରମ୍ପରା ଅନୁଯାୟୀ ନିଜର ଏବଂ ନିଜ ପରିବାରର ଦୁଃଖ ଦୁର୍ଦ୍ଦଶା ଦୂରୀକରଣ ପୂର୍ବକ ଶାନ୍ତି ଓ ସମୃଦ୍ଧି ପ୍ରାପ୍ତି ପାଇଁ ଏହି ଦିନ ହିନ୍ଦୁ ନାରୀମାନେ ବ୍ରତ ପାଳନ ପୂର୍ବକ 8 ଗୋଟି ଅଶୋକ କଢ଼ି ଶିବଙ୍କୁ ସମର୍ପଣ କରି ନିଜର ଉପବାସ ଭଙ୍ଗ କରିଥାନ୍ତି। ଅନ୍ୟ ଏକ ମତ ଅନୁଯାୟୀ ରାବଣକୁ ମାରି ବ୍ରହ୍ମହତ୍ୟା ପାପ ଅର୍ଜନ କରିଥିବା ହେତୁ କୁଳଗୁରୁ ବଶିଷ୍ଠଙ୍କ ପରାମର୍ଶ କ୍ରମେ ଭଗବାନ ରାମଚନ୍ଦ୍ର ସପରିବାର ଏକାମ୍ର ବନକୁ ଆସି ପ୍ରଭୁ ଲିଙ୍ଗରାଜଙ୍କର ପୂଜା ଅର୍ଚ୍ଚନା କରିଥିଲେ। ଏଥିରେ ଲିଙ୍ଗରାଜ ସନ୍ତୁଷ୍ଟ ହୋଇ ରାମେଶ୍ୱରଠାରେ ମନ୍ଦିର ପ୍ରତିଷ୍ଠା ପୂର୍ବକ ପୂଜା ଅର୍ଚ୍ଚନା କରିବାକୁ ରାମଚନ୍ଦ୍ରଙ୍କୁ କହିଥିଲେ ଏବଂ ବର ଯାଚନା କରିଥିଲେ। ପ୍ରତ୍ୟେକ ବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ରାମେଶ୍ୱର ପୀଠକୁ ଆସି ପୂଜା ଗ୍ରହଣ କରିବା ପାଇଁ ରାମଚନ୍ଦ୍ରଙ୍କ ଅନୁରୋଧ ରକ୍ଷା କରିବାକୁ ବଚନବଦ୍ଧ ହୋଇଥିବାରୁ ପ୍ରଭୁ ଲିଙ୍ଗରାଜ ଏହି ଦିନ ରଥଯାତ୍ରାରେ ରାମେଶ୍ୱର ମନ୍ଦିର ଆସି ପୁରୁଷୋତ୍ତମ ରାମଚନ୍ଦ୍ର ଓ ତାଙ୍କ ଭାଇମାନଙ୍କ ପୂଜା ଆତିଥ୍ୟ ଗ୍ରହଣ କରିଥାନ୍ତି। ଲିଙ୍ଗରାଜ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କ ସହିତ ବାସୁଦେବ ଓ ଦୁର୍ଗା ରୂପୀ ରୁକ୍ମିଣୀ ରଥଯାତ୍ରାରେ ଯାଉଥିବା ହେତୁ ରୁକ୍ମିଣୀଙ୍କ ନାମରେ ଏହି ରଥକୁ ରୁକୁଣା ରଥ କୁହାଯାଏ। ଆଶା କରେ ଆପଣ ଅଶୋକ ବୃକ୍ଷର ଉପକାରିତା ସହିତ ଅଶୋକାଷ୍ଟମୀ ବିଷୟରେ ସମ୍ୟକ ଧାରଣା ପାଇଥିବେ। ଏହିପରି ଶିକ୍ଷଣୀୟ ଭିଡ଼ିଓ ଆମେ ଆପଣଙ୍କ ପାଇଁ ଆହୁରି ଆଣିବୁ। ଆଜି ପାଇଁ ଏତିକି। ଦେଖାହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।